ନମସ୍କାର। ପାଳଙ୍ଗ ଶାଗ ଛୁଆମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ବିଲକୁଲ ପସନ୍ଦ କରନ୍ତିନି। ତ ମୁଁ ଭାବିଲି, ଏମିତି କେମିତି କଲେ ଛୁଆମାନେ ଖାଇବା ପାଇଁ ପସନ୍ଦ କରିବେ। ତେଣୁ ମୁଁ ଏଇ ଯେଉଁ ଡିଶ୍ଟା ଆଜି କରୁଛି, ତାକୁ ମୁଁ ଯେବେ କଲି, ମୋ ପୁଅ ତାକୁ ଖାଇଲା ଏବଂ ବାରମ୍ବାର ଡିମାଣ୍ଡ କରେ କି ସେଇଟା କର। ତାକୁ ପସନ୍ଦ ସେଇଟା ହେଇଗଲା। ଆଉ କେମିତି ଆମେ ତାହା ସ୍କିପ୍ କରିବା? ପାଳଙ୍ଗ ଶାଗରେ ଏତେ ସାରା ବେନିଫିଟ୍ ଅଛି, ଯାହାକି ବୋନ୍ ପାଇଁ ଭଲ, ଆଖି ପାଇଁ ଭଲ, ସ୍କିନ୍ ପାଇଁ ଭଲ, ଡାଇଜେସନ୍ ପାଇଁ ଭଲ, ବ୍ଲଡ଼ ପ୍ରେସରକୁ ବି ସେ ବାଲାନ୍ସ କରେ। ତ ଏତେ ସାରା ଜିନିଷ ଯେତେବେଳେ ବେନିଫିଟ୍ ଅଛି, ତାକୁ ଆମେ କେମିତି ସ୍କିପ୍ କରିପାରିବା ଆମ ମିଲ୍ରୁ? ତ ଆସନ୍ତୁ ଜାଣିବା ସେଇଟା ମୁଁ କେମିତି କରିବି। ଏହା ହେଉଛି ପାଳଙ୍ଗ ଶାଗର ବରା। ସେଥିପାଇଁ କିଛି ନାହିଁ, ଚାଉଳ ଅଳ୍ପ ଟିକେ ଆପଣ ବତୁରେଇ ଦେଇଥିବେ, ଅରୁଆ ଚାଉଳ। ତା ଦେହରେ ଟିକେ ଅଦା, ଟିକେ ଜିରା, ତାପରେ ରସୁଣ ପକେଇ ଦେଇକି ଆମେ ୟାକୁ ବାଟିଦେବା। ୟାକୁ ଆପଣ ଲଙ୍କା ୟୁଜ୍ କରିପାରିବେ, ଯଦି ଆପଣ ଯେଉଁମାନେ ଖାଉଛନ୍ତି ଲଙ୍କା। ଯେହେତୁ ମୋ ପୁଅ ଖାଏନି, ମୁଁ ଫାଷ୍ଟ ବାଟିଦେବି ଏଠି, ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ତା କରିସାରିଲା ପରେ ମୁଁ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବି। ଆଉ ହଁ, କହିବା ପାଇଁ ଭୁଲିଗଲି, ଅଳ୍ପ ଟିକେ ହଳଦୀ ଏବଂ ଯେଉଁ ମୁଁ ଲଙ୍କା ଗୁଣ୍ଡ ଏଠି ୟୁଜ୍ କରୁଛି, ତାହା ହେଉଛି କାଶ୍ମୀର ଲାଲ ମିର୍ଚ, ଯେଉଁଟାକି ବିଲକୁଲ ବି ରାଗ ନୁହଁ, ହାଲକା ଟିକେ କଲର୍ ଆସିବ। ସେଥିପାଇଁ ମୁଁ ଏଠି କାଶ୍ମୀର ଲାଲ ମିର୍ଚକୁ ଆଡ଼୍ କରିଦେଲି। ଆଉ ଲୁଣକୁ କେମିତି ଭୁଲିବା? ଲୁଣ ତ ସବୁ ଜାଗାରେ ଲୁଣଟା ପଡ଼ିବ, ତେଣୁ ଲୁଣ ମଧ୍ୟ ଏଥିରେ ପଡ଼ିବ। ଏହିଭଳି ଭାବରେ ମୁଁ ଆକୁ ବାଟି ଦେଇଛି, ମାନେ ବେଶୀ ପାଣିଆ ନୁହଁ କି ବେଶୀ କାଠୁଆ ନୁହଁ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସରେ। ଯେଉଁ ପାଳଙ୍ଗ ଶାଗ ସବୁ ବାଛିକି ରଖିଥିବେ, ତାକୁ ଭଲ ଭାବରେ, ବହୁତ ପରିଷ୍କାର ଭାବରେ ତାକୁ ଧୋଇବେ। ବହୁତ ସାରା ପାଣିରେ ସବୁ ପାଳଙ୍ଗ ଶାଗକୁ ହାତ ମାରିକି ଧୋଇବେ, କାରଣ ବାଲି ଥାଏ ସେଥିରେ। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ତାକୁ ଧୋଇବି। ତାପରେ ଧୋଇ ସାରିଲା ପରେ ତାକୁ ଛାଣିକି ରଖିଦେବି ପାଣି ନିଗିଡ଼ିବା ପାଇଁ। ଭଲ ଭାବରେ ଧୁଆ ଧୋଇ ସାରିଲା ପରେ, ଛାଣିକି ରଖି ସାରିଲା ପରେ, ମୁଁ ଏବେ ଆସିଗଲି ନେକ୍ସଟ ପ୍ରୋସେସରେ। ତାପରେ ତାକୁ ମୁଁ ଛୋଟ ଛୋଟ କରିକି କାଟିଦେବି। ବେଶୀ ଛୋଟ ନାହିଁ, ନର୍ମାଲ ଯେତିକି ଆମେ ଶାଗ କାଟୁ, ସେଇଭଳି ଆମେ ତାକୁ କାଟିଦେବା। କାଟିକି ଗୋଟେ ଜାଗାରେ ରଖି ସାରିଲା ପରେ, ଯେଉଁ ମୁଁ ବାଟିଥିଲି ଚାଉଳ, ଅଦା, ରସୁଣ, ଲୁଣ, ହାଲକା ଟିକେ କାଶ୍ମୀରୀ ମିର୍ଚ, ହଳଦୀ, ସେଇ ସବୁ ବଟାକୁ ୟା ଦେହରେ ପକେଇକି ମୁଁ ତାକୁ ଭଲ ଭାବରେ ମିଶାଇ ଦେବି। ଆଉ ଲୁଣ ପକାଇବା ଆବଶ୍ୟକ ନାହିଁ। ସେଇ ସେତିକିରେ ମୁଁ ପକାଇ ଦେଇଥିଲି, ସେଇ ବଟାରେ ହିଁ, ତେଣୁ ଆଉ ଏଥିରେ ପକାଇବିନି। ଯଦି ଆପଣ ଲୁଣ ସେଥିରେ ନ ପକାଇଥିବେ, ଏଇଥିରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ତାକୁ ଭଲ ଭାବରେ ମିଶାଇ ଦେଲା ପରେ ଗୋଟେ ତାୱାକୁ ଗ୍ୟାସରେ ବସେଇବା। ତାୱାଟି ବର୍ତ୍ତମାନ ଗରମ ହେଇଗଲାଣି। ତାପରେ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁବେ ତ ରିଫାଇନ୍ ବି ୟୁଜ୍ କରିପାରିବେ। ମୁଁ ଏଠି ସୋରିଷ ତେଲ ଦେଲା ପରେ ଟିକେ ତେଲଟା ଭଲ ଭାବରେ ଗରମ ହେବା ଦରକାର। ତେଲଟା ବର୍ତ୍ତମାନ ଭଲରେ ଗରମ ହେଲା ପରେ ମୁଁ ସେଇ ପିଠଉକୁ ଆଣିକି ଏଇଭଳି ଭାବେ ରଖିଦେଉଛି। ତେଲ ଟିକେ ସ୍ପ୍ରେଡ୍ କରିଦେଉଛି, ତାକି ସବୁ ଜାଗାରେ ତେଲ ଟିକେ ଲାଗିଯାଉ, ସେଥିଲାଗି। ଗୋଟେ ଥର ଖାଲି ସବୁ ଗୁଡ଼ାକ ଓଲଟି ଦେଲା ପରେ ତାକୁ ଗୋଟେ ଢକ୍କନ ଦେଇଦେବା, କି ସେ ଶାଗ ଗୁଡ଼ା ଅଛି ନା, ତ ହାଲକା ଟିକେ ସିଝିଯାଉ ବୋଲି। ତ ସେଟା ସିଝିଯିବ, ଜଲ୍ଦି ହିଁ ସିଝିଯିବ ଶାଗଟା, ତ ସାଙ୍ଗେ ସାଙ୍ଗେ ଖାଲି ପାଣି ମରିବା କଥା। ତ ସେଟା ତାପରେ କାଢ଼ିଦେଲା ପରେ ଆଉ ତାକୁ ଢାଙ୍କୁଣି ଦେବାନି। ତାପରେ ତାକୁ ଭାଜିଦେବା ଖାଲି। କିଛି ନାହିଁ, ଆରାମସେ ଓଲଟି ଯିବ, କିଛି ଅସୁବିଧା ନାହିଁ, ଲାଗିବନି, ତ ଆରାମସେ ଓଲଟି ଯିବ। ଏଇ ଚାରିଟା ହେଲା ମୋ ପୁଅ ପାଇଁ, ମୋ ପୁଅର ହେଇଗଲା। ଏବେ ମୁଁ ଲଙ୍କା ଗୁଣ୍ଡ ଦେଖନ୍ତୁ ୟା ଦେହରେ ମିଶାଇ ଦେଇଛି। ଏଇଟା ଆମେ ବଡ଼ମାନେ ଖାଇବୁ, ଯେଉଁମାନେ ସବୁ ଲଙ୍କା ଖାଇବେ। ତ ଦେଖନ୍ତୁ, ହେଇଗଲା ପାଳଙ୍ଗ ଶାଗ ବରା। ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଛୁଆଙ୍କୁ ଦିଅନ୍ତୁ। ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଛୁଆ ମାଗି ମାଗି ଆପଣଙ୍କୁ କହିବେ କି ଏଇ ଜିନିଷଟା କରିବା ପାଇଁ। ଏଇଟା ଏତେ ଟେଷ୍ଟି, ଛୁଆ କ'ଣ, ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଆଶା କରୁଛି ଏଇଟା ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଛୁଆମାନଙ୍କର ଯେଉଁ ନଟଙ୍କି ଆଜିକାଲି, ଏଇଟା ଖାଇବୁନୁ, ସେଟା ଖାଇବୁନୁ, ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ, ଆଇଟମ୍ର ରେସିପିଟା ଆପଣଙ୍କୁ ମିଳିଗଲା। କରିଦେବେ। ଦେଖନ୍ତୁ, ମୋ ପୁଅ ଏବେ କେମିତି ଖାଉଛି, ଖୁସି ଖୁସିରେ ଖାଉଛି, ତାକୁ ବହୁତ ପସନ୍ଦ। ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟ କରି ମୋତେ ଜଣେଇବେ କି ଛୁଆ ଖାଇଲେ କି ନାହିଁ ଏବଂ କେମିତି ଲାଗିଲା। ଆପଣମାନେ ଟେଷ୍ଟ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର। ଏହିଭଳି ଯଦି ଛୁଆମାନଙ୍କର ହେଲ୍ଦି ଖାଇବାର ଡିସ୍ କିଛି ଆପଣଙ୍କୁ ଦରକାର, ତେବେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ବନେଇବି।